ତୋ ପାଖରେ କ'ଣ ପ୍ଲାନ୍ ଅଛି ରେ ପଇସା କମେଇବାର? ଶୁଣ, ମୋ ପାଖରେ କେରକେରା ପ୍ଲାନ୍ ଅଛି। ଇନ୍ଦି ଗୋଟେ ଲେଟ୍ରିନ୍ ତିଆରି କରି ଏପଟୁ ହଗିବ ବେଲେ ସେପଟୁ ଖାଲି ସୁନା ଆଗା ବାହାରିବ। ମାଧବ ମସ୍ତ ପ୍ଲାନ୍ ରେ। ଆଉ ଗୋଟେ କାମ କରିବ, ଲେଟ୍ରିନ୍ ଯିବା ଆଗରୁ ଲେଟ୍ରିନ୍ ଟାଙ୍କି ପାଖରେ ଜଣ ଜଗେଇଥିବ ସୁନା କାଢ଼ିବ। ଇଆଡ଼ୁ ତମେ ଲେଟ୍ରିନ୍ ୟୁଜ୍ ଦିଅ, ସିଆଡ଼ୁ ସୁନା ବାହାରିବ। ତାପରେ ଏତେ ପଇସା ହବ ଯେ ତମର ଡାଇରେକ୍ଟ ସୁନାର ଲେଟ୍ରିନ୍ ଆଉ ସୁନାର ଟାଙ୍କି କରିଦବ। କ'ଣ କହିଲୁ ବାପା? ମାତ୍ର ଲେଟ୍ରିନ୍ ଯିବାର ଅଛି, ବିଲମାଳେ ବନ୍ଧ ତଳେ ଯାଇକି ହଗିଲେ ହବନି, ସୁନା ତ ମିଳିବନି। ଆଉ ଏବେ ଏକା ହଗିବାକୁ ଯିବାର ଅଛି, ମାଡ କେଜି କିଛି ସୁନା ବାହାରିବ ହଗିଲେ ତତେ ସୁନା ମିଳିବନି। ଯୋରା ବନ୍ଧ ତଳେ ବିଲମାଳରେ ହଗୁଛନ୍ତି ସେମାନଙ୍କୁ ସୁନା ମିଳୁନି, ଯୋଉମାନେ ଲେଟ୍ରିନ୍ ରହୁଛେ ସେମାନଙ୍କୁ ଆଉ ମିଳୁଛି। ବେଲି କିନ୍ତୁ କିଛି ବା ହଗିବ ଦଗିବ ଯୋଉଠି ହଗିବ ଲେଟ୍ରିନ୍ ହଗ କି ବିଲମାଳ ହବ, ମୁଁ ଏଇ ବିଲମାଳ ହଗିଲେ ହଉନି ୟା। ନାଇଁ ନାଇଁ, ଲେଟ୍ରିନ୍ରେ ଗୋଟେ ମେସିନ୍ଟେ ଲାଗିଛି ଯୋଉଟାକି ସୁନା କରିଦଉଛି, ସେଇଟା ହେଲେ ନିଜ ଲେଟ୍ରିନ୍ରେ ଏକା, ଯାହା ତାର ଲେଟ୍ରିନ୍ରେ ହଗିଲେ ହବନି। ଏ ମୋର ଲେଟ୍ରିନ୍ ନାହିଁ, ମୋର ଲେଟ୍ରିନ୍ ନାହିଁ, ମୋ ପାଇଁ ଲେଟ୍ରିନ୍ କରିଦେବା କରିଦେବା। ଚାଲ ସିଆଡ଼େ ମୋଦୀ ହେନ ଯାଇ କହ ଲେଟ୍ରିନ୍ କରିବାକୁ। ଶଳା ମତେ ଲେଟ୍ରିନ୍ କରିବାକୁ ହଉଛି, ଶଳା ନେଇକିରି ଲେଟ୍ରିନ୍ ନାହିଁ ମୋର। ଏ ବାଇଫାଇ ହେଲା ନା କ'ଣ ରେ? ଶଳା ଆଗରୁ ଲେଟ୍ରିନ୍ ବନେଇବାକୁ କହୁଥିଲେ, ଲେଟ୍ରିନ୍ ବନେଇଥିଲେ ଯେତେବେଳେ ମୁଁ କରୋଡ଼ପତି ହେଇଯାଇଥିଲି, ଆଜି ମୋତେ ଏଠି ଲୁଗା ଧୋଇବାକୁ ପଡ଼ିଥାନି। ମିତ୍ର ରାହୁଲ ଭାନା ଠିକ କହିଛନ୍ତି, ବିଲମାଳେ ବନ୍ଧ ତଳେ ହଗିବାକୁ ଯିବନି, ଘରେ ଘରେ ଲେଟ୍ରିନ୍ ବସେଇକିରି ସୁନା କାଢ଼ିବ, ଆଉ ନିଜ ପରିବେଶକୁ ସଫା ରଖିବ। ଗାଇସ୍, ଭିଡ଼ିଓ କିନ୍ ଲାଗିଲା ତୁମକୁ କମେଣ୍ଟ କରିକି ଜଣ। ଆଉ ରାହୁଲ ଭାଇନା କହିଲା ଭଳିଆ ଯଦି ସତରେ ଲେଟ୍ରିନ୍ରୁ ସୁନା ବାହାରିବ ବୋଲି କି ନାଗିବ ଯେ? ଆଉ ଶୁଣ, ଯଦି ସତରେ ଲେଟ୍ରିନ୍ରୁ ସୁନା ବାହାରିବ ବୋଇଲେ ତମେ ଡେଲି କେତେ କେଜି ସୁନା କାଢ଼ିବ କମେଣ୍ଟ କରିକି ଟିକେ ଜଣ। ଏ ଭିଡ଼ିଓଟାକୁ ଯେତେ ପାରୁଛ ସେତେ ସେୟାର କର। ଆଉ ଯଦି ତମକୁ ଆଗକୁ ଇନ୍ଦିଆର ସବୁ କମେଡ଼ି ଭିଡ଼ିଓ ଦେଖିବାର ଅଛି ବୋଇଲେ ଆମ ବରହମପୁରିଆ ମଜା ଚ୍ୟାନେଲକୁ ସବସ୍କ୍ରାଇବ କର।